ଆଗରୁ ଯେତେବେଳେ ଫୋନ୍ ନଥିଲା, ଏତେ ଝିଅ ପିଲାଙ୍କର ଅସୁବିଧା ହୁଏନି କି ଝିଅ ପିଲାମାନେ କେଉଁଠି ବଦନାମ ହୁଅନ୍ତିନି। ଏବେ ଫୋନ୍ ହେଇଗଲା, ଝିଅ ପିଲାମାନେ ବହୁତ ବଦନାମ ହେଉଛନ୍ତି ଫୋନ୍ ଲାଗି। ଭିଡ଼ିଓ ଭାଇରାଲ୍ ହେଇଗଲା କେତେବେଳେ, କେତେବେଳେ କ'ଣ ହେଇଗଲା ଏଇ ଫୋନ୍ ଲାଗି। କେତେବେଳେ ଭିଡ଼ିଓ କଲିଂରେ ଚାଟ୍ ଭାଇରାଲ୍ ହେଇଗଲା, କ'ଣ ନାହିଁ କ'ଣ ହେଇଯାଉଛି। ମୁଁ ସବୁ ଝିଅଙ୍କ ବାପା ମାଆକୁ ଗୋଟେ କଥା କହିବି, ତମେ ତାକୁ ଫୋନ୍ ଦେଇ ଦେଉଛ, ତମେ ଦେଖୁଛ, ଚେକିଂ କରୁଛ, ଫୋନ୍ରେ କ'ଣ କରୁଛନ୍ତି। ନା, ମୋ ଝିଅ ପାଠ ପଢ଼ିବାକୁ ଯାଉଛି, ଏତେ ବାଟ ଯାଉଛି, ଇଏ କରିବାକୁ ଯାଉଛି। ଠିକ୍ ଅଛି, ପାଠ ପଢ଼ିବାକୁ ଯାଉଛି, ଖାଲି ସେଇ ଟାଇମ୍ଟା ତାକୁ ଫୋନ୍ ଦିଅ, ତାପରେ ଆଇଲେ ଘରେ ଫୋନ୍ ରଖିଦିଅ। ନାଇଁ, ଏମିତି ବି ହେବ, ତମ ଝିଅ ବାଟରେ ଯାଉଛି, କଥା ହେଇ ଯାଉଛି, ଫୋନ୍ରେ କଥା ହେଇ ଆସୁଛି, ତମେ ଦେଖୁନ। ଟିକେ ନଜର ରଖ, କାହିଁକି ନା ଝିଅ ଫୋନ୍ ଧରିବ ମାନେ କଥା ହେବ, କଥା ହେବ ମାନେ ପ୍ରେମ ହେବ। କାହିଁକି ନା ସେ ଦେଖୁଛି ତା ସାଙ୍ଗମାନେ କଥା ହେଉଛନ୍ତି, ପ୍ରେମ କରୁଛନ୍ତି, ତାର ବି ତ ଇଚ୍ଛା ଥିବ। ତମେ ତାକୁ ଫୋନ୍ ଦେଇକି ତା ଇଚ୍ଛା ପୂରଣ କରିଦେଉଛ। ମୁଁ ତମକୁ ଗୋଟେ କଥା କହୁଛି, ତମେ ତମ ଝିଅକୁ ଫୋନ୍ ଦେଇନ, ଇନଡାଇରେକ୍ଟ ଗୋଟା ଜଇଁ ଦେଇ ଦେଇଛ। ଜାଣିଲ ମଉସା, ବାଗେଇକି ଥିବ, ନହେଲେ ତମ ଝିଅ କେତେବେଳେ ହୁର୍ କିନା ଉଡ଼ିଯିବ।